ମାନେ ପାଗଳ ହେଇଗଲେ ନା କଣ? रे तमे माने सब कहीं हसिल कि रे? अरे सोनिया तू कहीं हसिलु? बाबू तमे जो चेयर रे बसी जोरी जोरे हलुतल ସେଇଠୁ ଗୋଟେ ଜୋର କିନା ପଡ କିନା ଆବାଜ ଆସିଲା। ମୁଁ ଭାବିଲି ତମେ ବୋଧେ ପାଡ଼ି ଦେଲ। ଇଏ ଯେମିତି ଜମା ପାଡ଼େନି। रे टुंगुरु बुढ़ा तू कहीं हसिलु कह? ବାବୁ ମତେ ଲାଗିଲା ଏଇ ସନିଆଟି ପାଡ଼ି ଦେଇଛି, କାରଣ ଇଏ ସକାଳୁ ଝାଡ଼ା ଯାଏନି। ଆଉ ତୁ କାଳିଆ ଭୁଆ ପଛରେ କहीं ଠିଆ ହେଇକି ହସୁଥିଲୁ ବେ? हाँ ବାବୁ ସତ କଥା ହେଲା ଏଠି କେହି ପାଡ଼ି ନାହାନ୍ତି, ମୁଁ ପାଡ଼ି ଦେଇଥିଲି। बे हगुरा तते कहिथिली कुकुर लांगुड़ सीधा करिया पई कलुला नाही। किए? हाँ ବାବୁ ତମ 14 ପୁରୁଷରେ କିଏ କୁକୁର ଲାଙ୍ଗୁଡ଼ ସିଧା କରିଛି ନା? କିରେ ମୁହଁ ଉପରେ ଜବାବ ଦଉଛୁ? ବହୁତ ସାହସ ହେଇଗଲାଣି ତୋର ନାଇଁ? ବାବୁ ଆପଣ ବୁଝିପାରୁନାହାନ୍ତି, କୁକୁର ଲାଙ୍ଗୁଡ଼ ଜନ୍ମରୁ ବଙ୍କା, ଯେତେ ସିଧା କଲେ କଣ ହବ? ମୁହଁ ଉପରେ ଜବାବ ଦଉଛୁ ନାହିଁ? ହେଲେ ଶୁଣ, ଯେତେବେଳେ ପର୍ଯ୍ୟନ୍ତ କୁକୁର ଲାଙ୍ଗୁଡ଼ ସିଧା ନ କରିଛୁ କୁଆଡ଼େ ଯାଇପାରିବୁନି ତୁ। ବାବୁ ଆପଣ ବୋଧେ ଅଙ୍ଗନବାଡ଼ି ଯାଇନାହାନ୍ତି, ନହେଲେ ଆପଣ ଜାଣିପାରିଥାନ୍ତେ କୁକୁର ଲାଙ୍ଗୁଡ଼ କେବେ ସିଧା ହବନି ବୋଲି। It's the motherfucking Eagle Double G. Snoop Dogg.